ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜିଏନ୍କେ ଓଡ଼ିଆ ଚ୍ୟାନେଲକୁ। ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ କରୋନା ଭାଇରସ ବିଷୟରେ। କ'ଣ ଏହି କରୋନା ଭାଇରସ? ଆତଙ୍କ ଖେଳାଉଛି କରୋନା ଭାଇରସ। ଜାଣନ୍ତୁ ଏହାର ଲକ୍ଷଣ ବିଷୟରେ। ଚୀନରେ ଉଦାହରଣ ସୃଷ୍ଟି କରୁଥିବାର କରୋନା ଭାଇରସ ଏବେ ଭାରତକୁ ମଧ୍ୟ ଆସିସାରିଲାଣି। ଏହା କେବଳ ଚୀନ ନୁହେଁ, ଭାରତ ସମେତ ଆମେରିକା ଓ ୟୁରୋପରେ ମଧ୍ୟ ଏହି ଭାଇରସ ମାତିବାରେ ଲାଗିଛି। କରୋନା ଭାଇରସରେ ଚୀନରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି କେରଳରେ 7 ଜଣ ଲୋକଙ୍କ ପାଖରେ ମାରାତ୍ମକ କରୋନା ଭାଇରସ ଥିବା ସନ୍ଦେହ କରି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଅଳ୍ପ ଦିନ ତଳେ ଚୀନରୁ ଫେରିଥିବା ବେଳେ ଏମାନଙ୍କ ପାଖରେ ଏହି ଭାଇରସ ଥିବାର ସନ୍ଦେହ କରାଯାଉଛି। ଏହି ଭାଇରସର ନାଁ ଏହାର ଆକାର ଅନୁସାରେ ରଖାଯାଇଛି। ଏହି ଭାଇରସ ପଶୁ ଓ ମଣିଷଙ୍କୁ ଏକା ସାଙ୍ଗରେ ସଂକ୍ରମିତ କରିଥାଏ। କରୋନା ଭାଇରସ ଚୀନର ବଜାରରେ ମିଳୁଥିବା ସାପମାନଙ୍କଠାରୁ ଆସିଥିବାର ଜଣାପଡ଼ିଛି। ତେବେ ଚାଲନ୍ତୁ ଜାଣିବା ଏହାର ଲକ୍ଷଣ ବିଷୟରେ। କରୋନା ଭାଇରସ ଯୋଗୁଁ ଶ୍ୱସନତନ୍ତ୍ରରେ ସଂକ୍ରମଣ ହୋଇଥାଏ। ଏହା ପରେ ସାଧାରଣ ଭାବେ ଥଣ୍ଡା ଜ୍ୱର ମଧ୍ୟ ହୋଇଥାଏ। ପରେ ମୁଣ୍ଡବିନ୍ଧା, ଖାସ ଓ କଫ, ତଣ୍ଟି ଦରଜ, ଜ୍ୱର, କ୍ଳାନ୍ତି ଅନୁଭବ କରିବା ସହିତ ବାନ୍ତି କରିବା ଓ ନିଶ୍ୱାସ ନେବାରେ ଅସୁବିଧା ଭଳି ଲକ୍ଷଣ ଦେଖାଦେଇଥାଏ। ତ ଏଥିରୁ ଆପଣମାନେ ବର୍ତ୍ତିବେ କିପରି? ଏହି ଭୟଙ୍କର ଭାଇରସକୁ ବ୍ୟାପିବାରୁ ରୋକିବା ନିହାତି ଆବଶ୍ୟକ। ଏଥିରେ ଆକ୍ରାନ୍ତ ଥିବା ରୋଗୀଙ୍କର ସଠିକ୍ ଭାବେ ଦାୟିତ୍ୱ ନେବା ଆବଶ୍ୟକ। ଶ୍ୱାସଜନିତ ରୋଗରେ ପୀଡ଼ିତ ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଯେଉଁଠାରେ ଏହି ରୋଗର ପ୍ରଭାବ ରହିଛି, ସେଠାକୁ ଯାତ୍ରା ନ କରିବା ଦରକାର। ହାତକୁ ସଠିକ୍ ଭାବେ ଧୋଇବା ସହିତ ସଫାସୁତୁରା ରଖିବା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଖାସିବା ଓ ଛିଙ୍କିବା ବେଳେ ମୁହଁରେ କପଡ଼ା ଦେବା ଉଚିତ। ନିଜ ହାତରେ ବାରମ୍ବାର ଆଖି, ନାକ ଓ ମୁହଁକୁ ଛୁଅନ୍ତୁ ନାହିଁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡ ୱାଶ୍ରେ ହାତକୁ ଧୁଅନ୍ତୁ। ଖାସ ଓ ଛିଙ୍କ ସମୟରେ ନାକ ଏବଂ ମୁହଁକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ମାଂସ ଓ ଅଣ୍ଡାକୁ ଭଲ ଭାବରେ ସିଝାଇ କରି ଖାଆନ୍ତୁ। ଜୀବଜନ୍ତୁଙ୍କ ସଂସ୍ପର୍ଶରେ ବେଶୀ ଆସନ୍ତୁ ନାହିଁ। ଏହି ରୋଗରେ ଆକ୍ରାନ୍ତ ଲୋକଙ୍କୁ ଭଲ କରିବା ପାଇଁ ଏଯାଏଁ କୌଣସି ମେଡିସିନ ବାହାରି ନାହିଁ। ହେଲେ ଆମେରିକାରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ପକ୍ଷରୁ କରୋନା ଭାଇରସକୁ ରୋକିବାକୁ ଏକ ଟୀକା ତିଆରି କରାଯାଉଛି। ଆଗାମୀ 3 ମାସ ମଧ୍ୟରେ ଏହା ଲୋକମାନଙ୍କ ଉପରେ ଟ୍ରାଏଲ୍ କରାଯିବ ବୋଲି ସୂଚନା ମିଳିଛି। Stay fit and stay healthy. Bureau report, GNK TV. ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।